ଆରେ କୁଆଡ଼େ ଗଲ ମୋର ନୂଆ ନୂଆ କଣ୍ଟେଣ୍ଟ କରୁଥିବା ଭାଇ ଭଉଣୀମାନେ? କ'ଣ ମାସେ 15 ଦିନରେ ଠକିଗଲ ନା? ମୁଁ ଜାଣିଛି ବା, ମାସେ 15 ଦିନରେ ତୁମେ ଠକିଯିବ। ଆରେ ଠକିବାଟା ସ୍ୱାଭାବିକ, ଏଇଟା ହେଉଛି ଦୁନିଆର ରୀତି ରେଗୁଲେସନ୍। ମାସେ 15 ଦିନ ତୁମକୁ ବହୁତ ଭଲ ପାଇବା ମିଳିବ, ବହୁତ ସପୋର୍ଟ ମିଳିବ। 100 ଲାଇକ୍, 50ଟା କମେଣ୍ଟ ଯେତେବେଳେ ଆସିବ, ନିଶ୍ଚିତ ଖୁସି ଲାଗିବ ନା? ସରିଗଲା, ମାସେ 15 ଦିନ ପରେ ଲାଇକ୍ ଥିବ ଚାରି ପାଞ୍ଚଟା, କମେଣ୍ଟ ଥିବ ଗୋଟାଏ ଦୁଇଟା। ପାଠ ଶେଷ, ରାମ ବନବାସ କାହାଣୀ ଶେଷ। ସେଇଠୁ ସେଇଠୁ ତୁମର ଯୁଦ୍ଧ ଆରମ୍ଭ। ଶେଷ ନୁହଁ, ଯୁଦ୍ଧ ଆରମ୍ଭ। ସେଇଠୁ ତୁମେ ଜାଣିବ ଯେ ତୁମକୁ କେଉଁମାନେ ଭଲ ପାଉଛନ୍ତି, କେଉଁମାନେ ସପୋର୍ଟ କରୁଛନ୍ତି, କେଉଁମାନେ ସପୋର୍ଟ କରୁନାହାନ୍ତି। ଠିକ୍ ଅଛି? ଯଦି ତୁମେ ସେଇଠୁ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛ, ତାହେଲେ ସେଇଠୁ ହିଁ ତୁମ ଜୀବନର ପରୀକ୍ଷା ଆରମ୍ଭ। ସେଇଠୁ ହିଁ ଷ୍ଟାର୍ଟ ହେବ ତୁମ ଜୀବନର ଯୁଦ୍ଧ। ଆମର ଯେଉଁ ରହିଲେ 5000 ଫ୍ରେଣ୍ଡ, ସିଏ କେଉଁ କୂଳକୁ ନୁହଁ, ସିଏ ଆମର ଏଇ ଗାଁ ଗହଳିର ସାଙ୍ଗସାଥି। 5000 ପରେ, 5000 ପରେ ଯେଉଁ ଫ୍ରେଣ୍ଡ ଆସିବେ, ସେଇ ହିଁ ହେଉଛନ୍ତି ପ୍ରକୃତ ଯୁଦ୍ଧ ଭୂମିକାର ବନ୍ଧୁ। ସେ ହିଁ ସପୋର୍ଟ କରିବେ। 5000 ପରେ non followers, followers, non followers ତ ଆସିବେ, ତାପରେ ସେ ଫଲୋଅର୍ସ ହେବେ, ସେ କଥା ଛାଡ଼। ସେଇଠୁ ହିଁ ଆମର ଆରମ୍ଭ ହେବ ଯୁଦ୍ଧ। ସେଇଠି ହିଁ ମାନେ ବାହାର ଲୋକ, ବାହାର ସାଙ୍ଗସାଥି ସେଇଠି ହିଁ ଆପଣଙ୍କୁ ସପୋର୍ଟ କରିବେ। ହେଲା, ଛାଡ଼ ସେଗୁଡ଼ା, ପଛ କଥା ଭୁଲିଯାଅ। ସେଇ ଯେଉଁ 5000 ପରଠୁ ଯେଉଁ ନନ୍ ଫଲୋଅର୍ସ କରିବା ପାଇଁ, ଯେଉଁ ନନ୍ ଫଲୋଅର୍ସକୁ ଫଲୋଅର୍ସ କରିବା ପାଇଁ ସେଇଠୁ ହିଁ ଚେଷ୍ଟା କର, ସେଇଠୁ ହିଁ ଆଗେଇ ପାରିବ। ଆଉ ଇଏ ପଛକୁ ଭୁଲିଯାଅ। ପଛ ଏଇ ଯେଉଁ 5000 ଫ୍ରେଣ୍ଡସ୍, ଗାଁ ଗହଳି ସାଙ୍ଗସାଥି, ସେଗୁଡ଼ା ନୁହଁ। ସିଏ କିଛି କେଉଁ କୂଳକୁ ନୁହଁ। ସିଏ ଆଜି ନୁହଁ, କାଲି ନୁହଁ, କେବେ ବି ନୁହଁ। ଯେତେବେଳେ ଆପଣ ସକ୍ସେସ୍ ହେବେ, ସେତିକିବେଳେ ହିଁ ସେମାନେ ସାମ୍ନାକୁ ଆସିବେ। ସିଏ ଖାଲି କହିବେ, ହଁ ମୁଁ ଲାଇକ୍ କରୁଛି, କମେଣ୍ଟ କରୁଛି। କିଛି କିଛି ନୁହଁ, ସେମାନେ ଲାଇକ୍ କମେଣ୍ଟ କିଛି କରୁନାହାନ୍ତି। ଯିଏ ପ୍ରକୃତରେ ତୁମକୁ ଲାଇକ୍ କରୁଥିବ, ସପୋର୍ଟ କରୁଥିବ, ସିଏ କେବେ ବି କହିବନି ଯେ ମୁଁ ତୁମକୁ ଲାଇକ୍ କରୁଛି, କମେଣ୍ଟ କରୁଛି। ଆରେ ଲୋକ ଦେଖାଣିଆ କ'ଣ ଲାଭ ଅଛି? ହାଁ, ଲୋକ ଦେଖାଣିଆ କ'ଣ ହେବ? କିଛି ମିଳିବ କି? କିଛି ନାହିଁ। ମୋ କହିବା କଥା, ଏବେଠୁ ଲାଇଫ୍ ଷ୍ଟାର୍ଟ କରିଦିଅ। ହଁ, ଆଗେଇ ଚାଲ, କାହାରି କଥା ଶୁଣନି, ବିନ୍ଦାସ ମାଡ଼ି ଚାଲ। କ'ଣ ଅଛି, ଏ 5ଟା 10ଟା ଲାଇକ୍ ହଉ, ମୋର 5 10ଟା ଲାଇକ୍ ହେଉଛି, କ'ଣ ଅଛି? ବିନ୍ଦାସ। ସେଇ ଜୋସ୍ଟା ରହିବା ଦରକାର, ତାହେଲେ ଆଗେଇ ପାରିବା। ନହେଲେ ସେଇ ବଣମଲ୍ଲି ହେଇ ରହିବା। ବଣମଲ୍ଲି ହେଇ ଥିଲେ ବଣମଲ୍ଲି ହେଇ ରହିବା, କିଛି କରିପାରିବାନି। ହେଲା, ଲୋକ ଖାଲି ମାନେ ତୁମକୁ ଖାଲି ମାନେ କହିବେ, ହଁ ବଢ଼ିଆ ଭିଡ଼ିଓ କରୁଛି, ବଢ଼ିଆ ଭିଡ଼ିଓ କରୁଛି। ତୁମ ଆଗରେ ଗୋଟାଏ, କିନ୍ତୁ ତୁମ ପଛରେ ଭାରି ଚୁଗିଲି। ଦେବା ପାନେ ରହିଥା, ଭିଡ଼ିଓ କରୁଛି। ପ୍ରଥମ ତୁମକୁ କହିବେ, ହଁ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛି, ବଢ଼ିଆ, ବୋବାଲ ବୋବାଲ, ଘାଣ୍ଟି ଚାଲ, ମାଡ଼ି ଚାଲ। ସରିଗଲା ସେ ମାସେ 15 ଦିନ, ସେଇଟା ହେଉଛି ସେତିକି। ମୋ କହିବା କଥା, କାହାରି କଥା ଶୁଣୁନି ଭାଇ। ଦୁନିଆରେ କିଏ ଦେବେନି, କାହାରି କଥା ଶୁଣିବାର ନାହିଁ। କେଉଁ ଶଳା ଟଙ୍କାଟେ ଦେବନି। ହେଲା, ଫେସବୁକ୍ରେ ପଇସା ଆସୁଛି, ହେଲା, କମେଇ ଚାଲ, କମେଇବା ପାଇଁ ଚେଷ୍ଟା କର। ମେହନତ କଲେ କମେଇବ, ମେହନତ ନ କଲେ କିଛି କରିପାରିବନି। ଠିକ୍ ଅଛି? ସୋ ଜୟ ଜଗନ୍ନାଥ। ଆଗେଇ ଚାଲିବା, କାହାରି କଥା ଶୁଣିବାର ନାହିଁ। କିଏ ପଛରେ ଅଛି ଦେଖିବାର ନାହିଁ। ଥାଆନ୍ତୁ ଯିଏ ପଛରେ, କ'ଣ ହେଲା ସେଠୁ? କେହି କେହି ନୁହଁ। ଆମେ ଭିଡ଼ିଓ କରି ଛାଡ଼ୁଛେ, ବହୁତ ଲୋକ ଦେଖୁଛନ୍ତି, ସରିଲା। ତ ଆଗରେ କରିବାରେ କ'ଣ ଅସୁବିଧା ଅଛି? ଭିଡ଼ିଓ କରିଚାଲ, କନଫିଡେନ୍ସ ବଢ଼ିବ, ନିଶ୍ଚିତ ବଢ଼ିବ, ନିଶ୍ଚିତ ଆଗେଇବେ। ହେଲା, ଆଜି ଲାଜ ମାରୁଛି, ମାସେ 15 ଦିନ, 2 ମାସ, 6 ମାସ, 6 ମାସ, ବର୍ଷେ ଗଲେ କନଫିଡେନ୍ସ ଆସିଯିବ ଆରାମସେ। ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ବି ଏମିତି, ମୋତେ ବି ଲାଜ ଲାଗୁଥିଲା ଭିଡ଼ିଓ କରିବାକୁ। କାହାକୁ ଦେଖିଲେ ଲାଜ ମାରୁଥିଲା। ମୁଁ କାହା କାହା ଆଗରେ ଭିଡ଼ିଓ କରିପାରୁନଥିଲି। ହେଲେ ଆଜି ଆଜି ମସ୍ତ, କିଛି ନାହିଁ, କାହାକୁ ଖାତିର ନାହିଁ, କାହାକୁ ଲାଜ ସରମ ନାହିଁ, କିଛି ନାହିଁ। କ'ଣ ଦରକାର? କାରଣ ଆମେ କାହା ଘରେ ପଶିଯାଉଛେ ନା କାହା ଚୋରି କରୁଛେ ନା କାହା ଘରୁ ଆଣିକି ଆମେ କାହାକୁ ଚୋରଚାରା କରିକି ଦେଉଛେ? କିଛି ନାହିଁ। ଆମ ମନ ହେଲା, ଆମେ ଭିଡ଼ିଓ କଲେ। ଆମେ ତ କିଛି ଖରାପ କାମ କରୁନେ ନା। କ'ଣ ଖରାପ କରୁଛେ ଆମେ? ସୋସିଆଲ ମିଡ଼ିଆରେ କାମ କରୁଛେ ନା, ଆମେ ହେଉଛେ ଗର୍ବିତ। ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ବା ଆଜିକାଲି କାହା ଘରେ ପଶିକିରି ଝିଅ ବୋହୂଙ୍କର କିଛି ବା କିଛି କରିକିରି ତଥାପି ଶଳା ଷଣ୍ଢ ବାଗିଆ ସୋସାଇଟିରେ ବଞ୍ଚୁଛନ୍ତି। ଆମେ ଏମିତି କ'ଣ ଭିଡ଼ିଓ କରିଦେଲେ ବୋଲି ଆମ କ'ଣ ଇଜ୍ଜତ ପଳେଇଲା? କାହିଁକି? କ'ଣ ଆମେ କରୁଛେ କି? ସେ ଏଇ ଜିନିଷଟା ଯେତେବେଳେ କନଫିଡେନ୍ସ ନିଜ ଭିତରେ ଆସିବ, ସେତେବେଳେ ତୁମେ ଠିକ୍ ଅଛି। ରହିଲି ଆଜ୍ଞା, ବହୁତ କିଛି କହିଦେଲି। ଆଉ ଯଦି ମୁଁ ମୋ ଛୋଟ କ୍ରିଏଟର୍ ହିସାବରେ ଯଦି ମୁଁ କିଛି ଅଧିକା କହିଥାଏ, ମୋତେ କ୍ଷମା କରିଦେବେ। ଆଉ ଯଦି ମୁଁ କିଛି ଭଲ କହିଥାଏ, କିଛି ସୋସାଇଟି କିଛି ବାର୍ତ୍ତା ଦେଇଥାଇପାରେ କି ଦେଉଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ନିଶ୍ଚୟ ମୋତେ ଭଲ ପାଇବାର ସହିତ ଗ୍ରହଣ କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।